ସ୍କୋର ପଏଣ୍ଟ ପହଞ୍ଚିଲା ତିର୍ତୋଲ 17 ଜଗତସିଂହପୁର 10 ଆଉ ଦେଖନ୍ତୁ ଖେଳଟାକୁ ବହୁତ ସୁନ୍ଦର ଭାବରେ ପରିଚାଳିତ ହୋଇ ଚାଲିଥିଲା ପ୍ରଥମ ରାଉଣ୍ଡରେ ଜଗତସିଂହପୁର ଜିତିଥିଲା ମଧ୍ୟ 3 ପଏଣ୍ଟ କିମ୍ବା 4 ପଏଣ୍ଟରେ କିନ୍ତୁ ବହୁତ ସୁନ୍ଦର ଭାବରେ ଖେଳିଛନ୍ତି କିନ୍ତୁ ଗୋଟେ ଜିନିଷ ଆଜି ମୁଁ କହିବାକୁ ଚାହେଁ ଧର୍ମର ହେଲା ଜୟ କିନ୍ତୁ ଧର୍ମ ହିସାବରେ ଗୋଟେ ଜିନିଷ ତିର୍ତୋଲ ଯେଉଁ ପ୍ଲେୟାର ମାନେ ବହୁତ ସୁନ୍ଦର ଭାବରେ ଖେଳିଛନ୍ତି କିନ୍ତୁ ଆଜି ଏଇ ଜାଗାରେ ଆମ ଗ୍ରାଉଣ୍ଡରେ ବାଲିଶ ଗ୍ରାଉଣ୍ଡରେ ଯେଉଁ ଖେଳ ହେଉଛି 2020 ଏଇ ଭଲି ମ୍ୟାଚ୍ରେ ଆସିଗଲା ପଏଣ୍ଟ ଦେଖନ୍ତୁ ଜଗତସିଂହପୁର 17 ମନା କରୁଛନ୍ତି।